ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର, ଲୋକ ଦେଖି ଛାନିଆ। ରାସ୍ତାରେ ବୁଲା କୁକୁର ଓ ଗାଈ ପରି ବୁଲୁଛି ବଉଳା କୁମ୍ଭୀର। କୁମ୍ଭୀରଟି ବେଶ୍ ଆରାମରେ ରାସ୍ତା ପାର ହୋଇ ମନ ଇଚ୍ଛା ବିଚରଣ କରୁଛି। ମାତ୍ର ପିଲାଙ୍କ ପାଟି ଶୁଣି ନିକଟସ୍ଥ କେନାଲକୁ ପଳାଇ ଯାଇଥିବା ଜଣାପଡ଼ିଛି। ଏହିପରି ଏକ ଘଟଣା ଗତକାଲି ରାତିରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଖଣ୍ଡମାର ପେଣ୍ଡୁ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 9ଟା ପରେ ପ୍ରାୟ 4 ଫୁଟ ଲମ୍ବ ଏକ ବିରାଟ କୁମ୍ଭୀର ରାସ୍ତାରେ ବିଚରଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପିଲାମାନେ ଏହା ଦେଖି ଚିତ୍କାର କରିବାରୁ କୁମ୍ଭୀରଟି ନିକଟସ୍ଥ କେନାଲକୁ ପଳାଇ ଯାଇଥିଲା। ଅନ୍ୟପଟେ ଚାଷ ଜମିକୁ ସଂଯୋଗ କରୁଥିବା କଲଭର୍ଟ ଦେଇ କୁମ୍ଭୀର ପଶି ଆସିଥିବା ରାଜନଗର ଫରେଷ୍ଟର କହିଛନ୍ତି। ଗତ କିଛି ଦିନ ହେବ ଭିତରକନିକା ନ୍ୟାସନାଲ ପାର୍କ ଆଖପାଖ ଅଞ୍ଚଳରେ କୁମ୍ଭୀରର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। 2 ମାସ ଭିତରେ 4 ଜଣଙ୍କୁ ମାରି ସାରିଲାଣି କୁମ୍ଭୀର। ଭିତରକନିକାରେ ଏବେ 1793ଟି କୁମ୍ଭୀର ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସେମାନେ ନଦୀ ନାଳରେ ପଶି ଅକାଳରେ ମଣିଷ ଜୀବନ ନେଉଛନ୍ତି। ହେଲେ ସେମାନଙ୍କ ମୁହଁରୁ ମଣିଷକୁ ବଞ୍ଚାଇବାକୁ ବନ ବିଭାଗ କିଛି ଆଖିଦୃଶୀୟ ପଦକ୍ଷେପ ନେବାର ସଚେତନ ମଧ୍ୟ ଦେଉଛନ୍ତି।